हेलो व्यूअर्स, जय जगन्नाथ। केमती अच्छा आपण मैंने आम मैंने तो समस्ते बहुत भल आशा कैर आपण मैंने भी बहुत भलि थे। तो आज वीडियो चलत स्टार्ट करवा। आज मो झीर पाठपढ़ा विषय आपण मानक कहबी मुमती तार पाठपढ़ा स्टार्ट करी प्रथम रू तो ए वर्ष दस मस चल तो मुझे पढ़ा स्टार्ट करी फास्ट एम खेलना सब कलरिंग आईदी गोटे स्टैंड बाला कलरिंग तो एमती रिंग बाला से सब कलर जमी चिन्ह पारे ए बी सी डी सब प्लास्टिक मिले अल्फाबेट्स से गुरा सब आईली सेटा सब से अधे अधे हजे भी सारे छोट पिला जेहतु ताक सब खेलिक हजे सारा तो एमती बही भी मुझे किणिकी चिरा चिरी करी अवस्था से खराब भी कर सारे ये सब ए फॉर बी फॉर फर्स्ट अल्फाबेट्स सब लेटर्स एरा सब तार ए टू जेड पर्यंत पूरा तार मन अच्छी से सब कंप्लीट कर सारा एगुड़ा ये बही को चिरीकी मुझे दु थर सिले भी कर सारा तथा कि से तार अवस्था खराब कर सारा ये देखू अच्छी सेवेन डेज ट्वेल्व मंथ्स आ सिक्स सीजन एगुड़ा सब से कंप्लीट कर सारा आमर अच्छी नेशनल एनिमल नेशनल ये पर सब तार एमती मु डेली रूटीन कर दे कौन कौन सब पढ़व तो जमती तार पढ़वे सहज हम सबुदिन गोटे गोटे विषय गोटे गोटे सब्जेक्ट से पढ़ी पार जहाँ भी डेली रूटीन तार करी एमती सब फ्रूट्स आउ वेजिटेबल्स फ्लावर्स आउ वन टू लेटर सब से जमती पढ़ी पार ये सब बही रही सेमती सब बहुत सहज अच्छी पे मानी तो मुझे एमती गोटे बुक स्टोर रू किणी आउ व्हीकल्स म्यूजिकल इंस्ट्रूमेंट ये सब जिनस पाने सब शिखबार जमती सहज हम ये बही रे सब सेमती अच्छी बॉडी पार्ट्स ऑपोजिट वार्ड ये सब सी सब कंप्लीट कर सारा तो एक्वाटिक एनिमल आउ सब जलचर प्राणी जो मैंने वाइल्ड एनिमल आउ एनिमल आउर बेबीज मैंने से सब पाने शिखेबा बहुत जरूरी मुझे फास्ट रे सब हम शिखेली सी तो बहुत जल्दी सब मन रखे तो एमती कहीदेली से सब मन रखीदी सब से गुड़ाक आपड़ देखी भी तार के पढ़ा भिड मुझे छाड़ी सेयर करी आपण मान तो से सब एगुड़ा सब कम्प्लीट कर दे सब कही भी एमती कलरिंग बुक मुझे आनी फास्ट मुझे सब डायरी आम घर जो पे पाठ पढ़ुं मो जहाँ पुह नणंद पुह से सब जहाँ भी रिजेक्ट खाता थाए से सब पेंसिल धरिकी ताको बसई दिए सी सेमती हाथ में खाली एमती गारागारी कै गारागारी कले पे हाथ ग्रिपटा टाइट हम जमी से धरवाक पेनसिल पेन बा खड़ी सब सहज हम से मुझे फर्स्ट मानने डायरी पुराणा डायरी आउ खाता जहाँ भी हूँ सी सब कलरिंग वाला स्केच एगुड़ा सब दे दिए जमी टे इंटरेस्टिंग लगे मानने पाठ पढ़ापी आउ कलरिंग करवाई तार इंटरेस्टिंग लगे सी सब करने को प्लस तार हाथ ग्रिप भी टाइट हम से जमती लिखे टी बड़ को लिखे सहज हम तो एमती सेप्स भी मुझे कलर करने को देखी जमी से सेप्स किसी शिखिपार प्लस कलर भी चिन्ह पार आर ग्रिप भी टाइट हम तो से तार कलरिंग एमती धीरे धीरे इम्प्रूव होता फास्ट टिके टिके एपट सेपट करदेला धीरे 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 एवं सब ठीक हो गलानी तार फास्ट सेम छाड़ी छाड़ी छाड़ छाड़ी कलर करूला तापर धीरे धीरे सी टे भलि कलर कला कलरिंग कले पाने पाठ पढ़ा टी इंटरेस्ट देखा आउ सी रंग बेरंग कलर देले से मैंने टिके खेल हम प्लस पाठ भी हम सब आड़ी से जापर तो मुझे एमती कलरिंग फास्ट देखी करापी ये सब बही मुझे मगे थी यहाँ मुशो रू मगे थी आप तो लिंक दे पारे मेसो रे तो कोड थाए तो मुड दे पारे से सरी तो आप खाली मारिदेवे सर्च बारे सर्च करदे किड्स किड्स कलरिंग बुक एमती लिखीदे सब आसबरी बही जहाँ भी थी एमती सब देखते से कलर करा ओडिया वर्णबोध बही बही तो आम मैंने भी पढ़ीचे छोट बेले एबि बही अच्छी यहाँ तो बहुत हेल्पफुल पे मान अक्षर शिखापी वर्णमाला शिखापी
तो ये सब से अ एबे लेखुची सब ओडिया अक्षर गुड़ाक टिके मात्रा सब टिके कष्टिया थाए तो मु फास्ट ताकू इंग्लिश अक्षर रु स्टार्ट करथिली पढ़ेबा। इंग्लिश अक्षर एते मात्रा न थाए तो से आराम से जेंति लेखि पारिबो सहज हो पिला मानको फास्ट रु सहज देले से टिके पाठ पढ़ा रे इंटरेस्ट देखेबे सेति भई मु ताकू फास्ट इंग्लिश लेटर इंग्लिश वर्ड सब देथिली लेखिया भई तापर एबे धीरे धीरे से अ आ हर्से दिके सब लेखिलानी। ଏଇଟା ହେଉଛି ମୁଁ ଆଣିଥିଲି ଗୋଟେ ଅନଲାଇନ୍ରୁ ମଗେଇଥିଲି ଏଇ ବହିଟା ଆମାଜନ୍ରୁ ମଗେଇଥିଲି। ଏଇଟା ବହୁତ ମୋଟା ବହି, ଏଇଟା ସହଜରେ ଚିରିବନି ଅଏଲିଂ ପେପର, ତ ଏଇଟା ମୁଁ ଆଣିଥିଲି। ଏଥିରେ ସବୁ ଅଛି 1-10 ଯାଏଁ ଅଛି, ସବୁ କାଉଣ୍ଟ କରିବାକୁ ବି ଅଛି, କାଉଣ୍ଟ କରିକି ପିଲାମାନେ ନମ୍ବର୍ସ ଜାଣିପାରିବେ। ଆଉ ରାଇମ୍ସ ବି ଅଛି ଏଥିରୁ ଅଧେ ରାଇମ୍ସ, ଅଧାରୁ ଅଧିକ ରାଇମ୍ସ ମାହିର କମ୍ପ୍ଲିଟ୍ ହୋଇଗଲାଣି। ତ ସେ ସନ୍ଧ୍ୟାବେଳେ ଏମିତି ରାଇମ୍ସ ମୁଁ ତାକୁ ପଢ଼େଇ ଦିଏ। ପାଠପଢ଼ା ସରିଲା ପରେ ସବୁବେଳେ ସେ ରାଇମ୍ସ କହିବ, ତାପରେ ଯିବ ପାଠପଢ଼ା ସାରିକି ଯିବ। ତ ମୁଁ ଏମିତି ତାକୁ ପଢ଼େଇବା ଆରମ୍ଭ କରିଥିଲି। ଏଇଟା ତା'ର ଗୋଟେ ବହି, ମୁଁ ସେଟ୍ ବହି ଆଣିଥିଲି। ଏଇଟା 5ଟା ବହି ଥିବ ଗୋଟେ ସେଟ୍ରେ। ଏଇଟା ମୋ ସାନ ଭାଇ ତାକୁ ଗିଫ୍ଟ କରିଥିଲା, ସେଇଟା ଫ୍ଲିପକାର୍ଟରୁ ମଗେଇଥିଲା। ସେମିତି ଏଇଟା ବି ଆପଣ କିଡ୍ସମାନଙ୍କର ସବୁ ଆଲଫାବେଟ୍ ରାଇଟିଂ ବା ଏମିତି ସବୁ ସର୍ଚ୍ଚ କରିକି ସର୍ଚ୍ଚ ବାର୍ରେ ଆପଣ ପାଇପାରିବେ ଏଇସବୁ ବହି। ତ ଏଇଟା ସବୁ ABCD ଲେଖା ହେଇଛି। ଏଇଟା ତ ଏତେ ମାନେ ଏମିତି ମୁଁ ତାକୁ ଖାତାରେ ବି ଲେଖିବାକୁ ଦିଏ, ସେ ଲେଖେ, କିନ୍ତୁ ଏମିତି ଦେଲେ ଟିକିଏ କଲରିଂ ବାଲା ସବୁ ଇଣ୍ଟରେଷ୍ଟିଂ ଲାଗିବ ପିଲାମାନଙ୍କୁ ଦେଖିବା ପାଇଁ। ସେ ଦେଖିପାରିବେ, ଚିତ୍ର ଦେଖିପାରିବେ, ପ୍ଲସ୍ କଲର୍ ବି କରିପାରିବେ, ପ୍ଲସ୍ ତାକୁ ଲେଖିବାକୁ ବି ସହଜ ହେବ। ତ ମୁଁ ତାକୁ ଏଇ ବହି ମୋ ସାନ ଭାଇ ଆଣିକି ଗିଫ୍ଟ କରିଥିଲା, ସେ ଦେଖିକି ବହୁତ ଖୁସି ବି ହେଇଥିଲା। ତା'ପରେ ଏମିତି ସକାଳୁ ଥରେ ଉଠିକି ଜଲ୍ଦି ଉଠିଯାଇଥିଲା, ତ ଉଠିକି ତ କାନ୍ଦିଲା। ମୁଁ ତାକୁ ଏମିତି ବହି ତା'ର ଧରେଇ ଦେଇଥିଲି, ସେ ବସିକି ଲେଖୁଥିଲା ଟିକେ। ଦେଖନ୍ତୁ କେମିତି ଲେଖୁଛି ସିଏ, ଏଇଟା ଦେଖନ୍ତୁ ତା'ର ହାତର ପାମ୍ର ଚିତ୍ର ମୁଁ କରିଦେଇଛି, ମାହିସ୍ ପାମ୍ ବି ଲେଖିଦେଇଛି। ତ ଏଇଟା ଗୋଟେ ସ୍ଲେଟ୍ଟା, ଏଇଟା ତା ପାଇଁ ଭାଇ ଆଣିଥିଲେ, ତାକୁ ମୁଁ ଏମିତି ବଟରଫ୍ଲାଏ ଆଉ ଫ୍ଲାୱାର୍ କରିକି ଜଏଣ୍ଟ କରିବାକୁ କହିଥିଲି। ଏମିତି ସେ ଫାର୍ଷ୍ଟ ଫାର୍ଷ୍ଟ ସ୍ଲେଟ୍ରେ ହିଁ କରୁଥିଲା, ଯେତେବେଳେ ତା'ର ବହି କିଛି ଆସିନଥିଲା। ତ ଏମିତି ମୁଁ ତାକୁ ଦେଖନ୍ତୁ ପ୍ୟାଟର୍ନସ୍ ଦେଇକି ଦେଇଦେଇଛି କରିବା ପାଇଁ, ସବୁ ଜଏଣ୍ଟ କରିବା ପାଇଁ। ଦେଖନ୍ତୁ ଏଇଟା କେମିତି ଜଏଣ୍ଟ କରିଛି ସବୁ ଏପଟ ସେପଟ କରିକି, ପିଲାମାନେ ଯେମିତି ଚଗଲା ନ ହେବେ ତାଙ୍କୁ ସବୁ ଏମିତି ଇଣ୍ଟରେଷ୍ଟିଂ ବାଲା ଜିନିଷ ଦେବା ଦରକାର। ସିଏ ଯେମିତି ପାଠପଢ଼ା ଇଣ୍ଟରେଷ୍ଟ ଦେଖେଇବେ। ଏବେ ତ ସବୁ ପିଲାମାନେ, ଆମେ ତ ସବୁ ସେତେବେଳେ 5 ବର୍ଷ ନ ହେଲେ ପିଲାମାନେ ସ୍କୁଲ ଯାଉନଥିଲେ, କିନ୍ତୁ ଏବେ ସବୁ 2.5 ବର୍ଷ 3.5 ବର୍ଷରୁ ପିଲାମାନେ ସ୍କୁଲ ଯାଉଛନ୍ତି। ଏବେ ତ 3.5 ବର୍ଷ ସବୁ ସ୍କୁଲ କରିସାରିଲେଣି, ତ ମାହି ତ ସ୍କୁଲ ଯାଇନି, କିନ୍ତୁ ଘରେ ସିଏ ଯାହା ବି ମୁଁ ତାକୁ ପଢ଼ାଏ ଘରେ ହିଁ ପଢ଼ାଏ। ଯେମିତି ସ୍କୁଲ ଗଲାବେଳକୁ ସିଏ ଟିକିଏ ପ୍ରିପେୟାର ହୋଇଯାଇଥିବ, ଆଉ ଏତେ କଷ୍ଟ ହେବନି ତାକୁ ପାଠ ପଢ଼ିବା ପାଇଁ, ପାଠ ଧରିବା ପାଇଁ। ତ ମୁଁ ତାକୁ ଘରେ ଏମିତି ପଢ଼ାଏ ସବୁ ବହି ଆଣିକି। ଏଇ ବହିଟା ବି ମୋ ସାନ ଭାଇ ତାକୁ ଗିଫ୍ଟ କରିଥିଲା, ଏଇଟା ସେ କିଛି କଲରିଂ କରିନି, ଆରମ୍ଭ କରିନି। ତା'ର ଯେଉଁ ପୁରୁଣା ବୁକ୍ ଗୁଡ଼ା ଥିଲା ସେଗୁଡ଼ା ସବୁ କଲରିଂ କରୁଛି ଏବେ, ଏଇଟା ସବୁ ଆରମ୍ଭ କରିନି ସିଏ। ତ ଧୀରେ ଧୀରେ ଏଇଟା ଆରମ୍ଭ କରିବ, ସେଇଟା ସବୁ ସରିଗଲେ। ଏଇଟା ବି ସିଏ ଆଣିକି ଦେଇଥିଲା ମୋ ସାନ ଭାଇ। ତ ମୁଁ ଯେଉଁ 5ଟା ବହି ମଗେଇଥିଲି ଏଇଟା ତା ଭିତରୁ ଗୋଟେ। ଏଇଟା ସବୁ ଲାଇନ୍ସ ଆଉ ପ୍ୟାଟର୍ନସ୍, ସବୁ ଜିଗ୍ଜାକ୍ ଆଉ ଷ୍ଟ୍ରେଟ୍ ଲାଇନ୍, ସ୍ଲିପିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍, ଏଇସବୁର ଏଇ ବହିଟା। ଏଇଟା ଦେଖନ୍ତୁ ସେ ସବୁ କରିଦେଇଛି। ଫାଷ୍ଟ ମୁଁ ତାକୁ ସେମିତି ଖାତାରେ ଡାଏରୀରେ ବି ମୁଁ ତାକୁ ଦିଏ ସବୁ ଚିତ୍ର କରିକି, ଯେମିତି ସେ ସହଜରେ ତାକୁ ଗାରେଇକି ଲେଖିପାରିବ, ଏମିତି ଗାର ବି ସେ ଖାତାରେ ବି ପକାଏ। ଏଇ ବହିରେ ବି ସେମିତି ପଡ଼ିଛି, ସେମିତି ବି କରେ ସିଏ। ଏଇଟା ତ ସ୍ମଲ୍ ଲେଟର୍, ସ୍ମଲ୍ ଲେଟର୍ ତାକୁ ଶିଖେଇନି ମୁଁ ଏବେ, ଏବେ ସେ ବିଗ୍ ଲେଟର୍ ହିଁ ଖାଲି ଶିଖିଛି। ତ ସ୍ମଲ୍ ଲେଟର୍ କିଛି ଶିଖିନି, ଧୀରେ ଧୀରେ ସ୍ମଲ୍ ଲେଟର୍ ବି ଶିଖିବ। ବିଗ୍ ଲେଟର୍ ସରିଲା ପରେ ସେ ସ୍ମଲ୍ ଲେଟର୍ ଶିଖିବ। ତା'ପରେ ଏଇଟା ହେଉଛି 1-2 କାଉଣ୍ଟିଂ ବହିଟା, ତ ଏଇଟା କାଉଣ୍ଟ କରିକି ଲେଖିବ। ଏଇଟା ସେ କିଛି କରିନି, ଏଇଟା ନୂଆ ବହିଟା, କିଛି ଆରମ୍ଭ କରିନି ଏଇର ଏହାର। ତା'ପରେ ଏଇଟା ହେଉଛି ସେପ୍ସର, ସବୁ ସେପ୍ସ ଚିହ୍ନିବା ପାଇଁ, ସେପ୍ସ ବି ସେ ସବୁ ଜାଣିଛି, ରାଉଣ୍ଡ ଆଉ ସର୍କଲ, ସେ ତା'ପରେ ସ୍କୋୟାର, ଷ୍ଟାର୍, ଏସବୁ ଟ୍ରାଙ୍ଗେଲ, ଏସବୁ ମୁଁ ତାକୁ କଲରିଂ କରିବାକୁ ଦିଏ। ସେମିତି ଡାଏରୀରେ ନିଜେ ନିଜେ କରିକି ପେନସିଲ୍ରେ ମୁଁ ତାକୁ କଲର୍ କରିବାକୁ ଦିଏ, ସେ କରେ ଏଇଟା।
ତାପରେ ପାଠ ପଢ଼ା ସରିଲା ପରେ ସେ ସବୁବେଳେ ନିଜେ ବହି ତା'ର ସାଇଜ୍ କରିକି ଥୁଏ। ମୁଁ ତାକୁ କହେ ଥୋଇବା ପାଇଁ, ତ ସିଏ ଏମିତି ସାଇଜ୍ କରିକି ଥୁଏ। ପିଲାମାନେ ନିଜ ବହି ଖାତା ନିଜେ ସଜାଡ଼ିକି ଥୋଇବା କଥା, ତାଙ୍କୁ ଶିଖେଇବା କଥା ଛୋଟବେଳୁ ଏହିସବୁ ଜିନିଷ, କାହିଁକିନା ସେ ଯେମିତି ନିଜ କାମ ନିଜେ କରିପାରିବେ, କାହା ଉପରେ ଡିପେଣ୍ଡ କରିବେନି, ସେଇଟା ହେଉଛି ଭଲ କଥା ପିଲାମାନଙ୍କୁ ଶିଖେଇଲେ। ତ ସେ ସବୁବେଳେ ତା'ର ବହି ଖାତା ଏମିତି ଥୁଏ। ପାଠ ପଢ଼ା ସରିଲା ପରେ ତା'ର କଲରିଂ ଯାହା ବି ଥାଏ, କ୍ରେୟନ୍ କଲର୍, ସେ କ୍ରେୟନ୍ କଲର୍ ତ ବେଶୀ ଦିଏ। ଯେଉଁ କ୍ରେୟନ୍ କଲର୍ ସବୁ ତା'ର ବକ୍ସରେ ସାଇଜ୍ କରିକି ଥୁଏ। ଏଇଟା ହେଉଛି ଗୋଟେ ପୁରୁଣା ବକ୍ସ ତା ଭାଇର, ମୁଁ ତାଙ୍କଠୁ ଆଣିଥିଲି। ସେଇଟା ୟୁଜ୍ କରିନଥିଲେ ତ ମୁଁ ଆଣିଦେଇଥିଲି। ମୁଁ କହିଲି ଯେ ନାଇଁ ସେଇଟା ଦିଅ, ସେ ସେଇଟା ୟୁଜ୍ କରୁ ଆଗ, ତା'ପରେ ସିଏ ତା'ର ପଢ଼ିଲା ବେଳକୁ ତା'ର ନୂଆ କିଣା ହେବ। ତ ଏଇଟା ସିଏ ତା'ର ବକ୍ସରେ ସବୁ କଲରିଂ ଥୋଉଛି, ଦେଖନ୍ତୁ ସବୁବେଳେ ସେ ଏମିତି ତା'ର ସାଇଜ୍ କରିକି ଥୋଇବ, ଲାଷ୍ଟକୁ ଥୋଇବ ପାଠ ପଢ଼ା ସରିଲା ପରେ। ତା'ପରେ ସବୁ ଥୁଆଥୁଇ କରିକି ଘରକୁ ଯିବ, ତଳକୁ ଯିବ, ସରି ତଳକୁ ଯିବ। ଦେଖନ୍ତୁ କେମିତି ନେଇକି ସୁନା ପିଲାଙ୍କ ଭଳିଆ ଥୋଇ ଦେଉଛି ବହି ଖାତା ସବୁ। ତା'ପରେ ଲାଷ୍ଟରେ ଆମେ ମାହିର କିଛି ଶୁଣିବା, ତା ମିସ୍ ଆଉ ତା'ର ଜଣେ ମିସ୍ ଆଉ ତା'ର କଥାବାର୍ତ୍ତା ଟିକେ ଶୁଣିବା। ୟା ନା କହୁଛି, କୋଉ କ୍ଲାସ୍? ମ୍ୟାମ୍ ପାଠ ପଢ଼ଉଛନ୍ତି। କୋଉ ମ୍ୟାମ୍? ସିଏ ମ୍ୟାମ୍, ତାଙ୍କ ନାଁ କ'ଣ? ମିସ୍। ଆଉ ବେକରେ କ'ଣ ପକେଇଛ ତମେ? କ୍ଲାସ୍ ହବାକୁ। ଆଚ୍ଛା, ଏଟା କାହା ଫଟୋ ଲାଗିଛି? କାହା ଫଟୋ ଲାଗିଛି? ସେଥିରେ ମାମା ଫଟୋ ତ ଲାଗିଛି, ତମେ କାଇଁ ପକେଇଛ? ମ୍ୟାମ୍ କଣ ପାଠ ପଢେଇବେ? ତ ଶୁଣିଲେ ତ ଆପଣମାନେ ମାହି ଆଉ ତାର ମିସ୍ଙ୍କର କଥାବାର୍ତ୍ତା, ସେ କେମିତି ତାର ମିସ୍ଙ୍କ ସହିତ କଥାବାର୍ତ୍ତା କରିଥିଲା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ଆଉ ଆମ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେମାନେ ପୁଣି ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ପୁଣି ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆଣିବା ପାଇଁ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।